ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ହେଉଛି ପ୍ରଥମାଷ୍ଟମୀର 3-4 ଦିନ ପୂର୍ବର ଭିଡ଼ିଓ। ତ ଏଇଟା ଗୋଟେ ଗାଁରୁ ଆସିଥିଲା ଗୋଟେ ପାର୍ସଲ ଝିଅ ପାଇଁ, ପ୍ରଥମାଷ୍ଟମୀ ପାଇଁ। ସିଏ ତ ଛୋଟ ପିଲା, ଏତେ କିଛି ଜାଣିନି। ତ ସିଏ ତା ଖୁସିରେ ଆମ ଖୁସି, ତାଠୁ ଅଧିକ ମୁଁ ଖୁସି ଥିଲି। ତ ଝିଅ ନୂଆ ଡ୍ରେସ୍ ଆସିଥିଲା, ଗୋଟେ ଓପନ୍ କରିବ ବୋଲି ଖୁସି ହେଇକି ମା କହିଲା, "ମାମା, ଟିକେ ଓପନ୍ କରିଦେ ଜଲ୍ଦି ଜଲ୍ଦି।" ତ ମୁଁ ଗୋଟେ ଜଲ୍ଦି ଜଲ୍ଦି ଓପନ୍ କରିନେଇଥିଲି। ତ ତା ଖୁସି ଦେଖି ଆମର ପିଲାଦିନ କଥା ମୋର ମନେ ପଡ଼ିଯାଉଥିଲା। ପିଲାଦିନେ କେତେ ମଜା କରୁଥିଲୁ ପ୍ରଥମାଷ୍ଟମୀରେ। ସକାଳୁ ସକାଳୁ, ସେଦିନ ସେତେବେଳକୁ ଶୀତ ହେଉଥାଏ, ଏବେ ତ ଶୀତ ହେଉନି, ସେତେବେଳେ ଶୀତ ହେଉଥାଏ। ସକାଳୁ ସକାଳୁ ମା ଜଲ୍ଦି ପିଠାପଣା କରି ଉଠାଇ ଦିଏ, "ଜଲ୍ଦି ଉଠ, ପ୍ରଥମାଷ୍ଟମୀରେ ପୂଜା ହେବ ପରା, ନୂଆ ଡ୍ରେସ୍ ପିନ୍ଧିବ।" ତ ଖୁସି କହିଲେ ନ ସରେ। ତ ଆମ ଝିଅ ତ ଏତେ କିଛି ଜାଣିପାରୁନି, ଛୋଟ ପିଲା ସେ, ଏବେ ଛୋଟ ଅଛି। ତ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି, ତାର ବି ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ ହେଇଛି ଡ୍ରେସ୍ଟା। କେମିତି କ'ଣ ଲାଗୁଛି? ତାପରେ ପ୍ରଥମାଷ୍ଟମୀ ପୂର୍ବ ଦିନ ରାତିରେ ମୁଁ ଏଇଟା କରିଦେଇଛି ପିଠା। ମୁଁ ଏଠି ପିଠା ବନେଇବା ପାଇଁ ପ୍ରଥମେ ଏଠି ବିରି ବାଟି ନେଇଥିଲି। ତାପରେ ଏଇଠି ହଳଦୀ ପତ୍ର ବି ମୋତେ ଏଠି ମିଳିଯାଇଥିଲା, ମୁଁ ଜଣଙ୍କୁ ମଗେଇଥିଲି। ତାପରେ ଏଠୁ ପିଠା ବନେଇ ନେଇଛି। ଯେହେତୁ ଆମ ପ୍ରଥମାଷ୍ଟମୀ ଆମ ଶାଶୁ ଘରେ ନାହିଁ, ତ ଆମେ ଏଇଟା ସେଦିନ ଆମେ ପିଠାପଣା କିଛି କରିନଥାଉ। ତା ପୂର୍ବଦିନ ସନ୍ଧ୍ୟାବେଳେ ଏଇଟା ବନେଇକି ରଖିଦେଇଥିଲି ଏମିତି ଭାବରେ ହଳଦୀ ପତ୍ର ପିଠା। ତ ଏହାର ପ୍ରଥମାଷ୍ଟମୀରେ ବିଧି ଥାଏ, ତାକୁ ପ୍ରଥମେ ମୁଁ ବନେଇ ନେଇଥିଲି। ତାପରେ ଏଠି ମୋର ପିଠା ରେଡ଼ି ହେଇଯାଇଛି। ହୁଏତ ଟିକେ ପତ୍ରଟା ଛୋଟ ଥିଲା, କିନ୍ତୁ ଖାଇବାକୁ ବହୁତ ଭଲ ଲାଗୁଥିଲା। ତା ଦିନ ସକାଳୁ ସକାଳୁ ଏଠି ତ ସ୍କୁଲ ଛୁଟି ନଥିଲା, ମୋ ଝିଅର ସ୍କୁଲ ପଳେଇଥିଲା। ଆସି ସାରିଲା ପରେ ମୁଁ କହିଲି, "ଯା, ଜଲ୍ଦି ଗାଧେଇ ପଡ଼େ।" ଝିଅ ମୋର ଅର୍ଡ଼ର କରିକି ଯାଇଥିଲା, "ମାମା, ଟିକେ ଘୁଗୁନି ବନେଇ ଦେଇଥିବ।" ମୋ ଝିଅର ଘୁଗୁନି ବହୁତ ପସନ୍ଦ। ତାପରେ ତାକୁ ସାଙ୍ଗେ ସାଙ୍ଗେ ଗାଧେଇ ତାକୁ ମୁଁ ରେଡ଼ି କରିନେଇଥିଲି। ତାପରେ ଟିକେ ପିଠା ତରକାରୀ ଖୁଆଇ ଦେଇଥିଲି। ଝିଅ କହିଲା, "ମାମା, ବହୁତ ଟେଷ୍ଟ ହେଇଛି ମୋ ହଳଦୀ ପତ୍ର ପିଠା।" ତାପରେ ମୋ ଝିଅ ଗୋଟେ ଖାଇ ନେଉଥିଲା। ତାପରେ ଏଇଠି ଆମ ସକାଳୁ ସକାଳୁ ଗୋଟେ ପାର୍ସଲ ଅର୍ଡ଼ର କରାହେଇଥିଲା, ସେ ପାର୍ସଲ ବି ଆସିକି ପହଞ୍ଚି ଯାଇଥିଲା। ପାର୍ସଲରେ ମୁଁ ଗୋଟେ ଜିନିଷ ମଗେଇଥିଲି, ଆପଣମାନଙ୍କୁ ଦେଖାଉଛି ପାର୍ସଲରେ କ'ଣ କ'ଣ ଆସିଛି। ତ ପ୍ରଥମେ ମୁଁ ଏଠି ଖୋଲି ନେଇଛି। ପ୍ରଥମେ ତେଲ ବାହାରିଛି। ତାପରେ ଦେଖନ୍ତୁ, ଗୋଟେ ଭଲ ଜିନିଷ ବାହାରିଛି। ତାପରେ ମୁଁ ଏଇଟା କେବେ ଭାବିନଥିଲି କି ଏମିତି ଅନଲାଇନ୍ ବି ସେ ଜିନିଷ ମିଳୁଛି। ସ୍ୱାମୀଙ୍କୁ କହିଥିଲି ଟିକେ ଆଣିବା। ସେ କହିଲେ, "ହଁ, ସେଇ ଜିନିଷ ସିନା ଦେଖାଉଛି, ଆଉ ସେମିତି ଥିବ ନଥିବ।" ଦେଖିକି କହିଲେ ଏଇଟା କ'ଣ? ଆପଣମାନେ ଦେଖିକି ଜାଣିପାରୁଛନ୍ତି ଏ ଜିନିଷଟା କ'ଣ? ମୋର ତ ବହୁତ ଫେଭରାଇଟ୍। ତାପରେ ସାଙ୍ଗେ ସାଙ୍ଗେ ୟାକୁ ମୁଁ ଖୋଲି ଦେଇଥିଲି, ଦେଖିଲି ଠିକ୍ ଠାକ୍ ଥିଲା, ଚଳିବ। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ମଗେଇଛି। ଏଇଟା ବି ଦେଖନ୍ତୁ, ଏହାର ଅନଲାଇନରେ ଫଟୋରେ ଯେଉଁ ଚିତ୍ର ଥିଲା, ଏହାର ବେଲର ଚିତ୍ର ଥିଲା। ତ ଆପଣମାନେ ଜାଣୁଛନ୍ତି ଏଇଟା କ'ଣ ହେଇଥିବ ବୋଲି। ସ୍ୱାମୀ କହିଲେ, "ନା, ଆମ ଏଇଟା ବେଲ ଆସିବ।" ମୁଁ କହିଲି, "ନାଇଁ ନାଇଁ, ଅର୍ଡ଼ର କରି ଦେଖିବା କେମିତି କ'ଣ ଆସୁଛି।"